ଦିନରାତି କଲବଲ କରୁଛନ୍ତି 18 ଟିକିଆ ହାତୀପଲ। ଚାଷୀଙ୍କୁ ଘାରିଲାଣି ଫସଲ ସୁରକ୍ଷା ଚିନ୍ତା। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ 18 ଟିକିଆ ହାତୀପଲଙ୍କ ଦୌରାତ୍ମ ଚାଷୀ ଓ ଜନସାଧାରଣଙ୍କ ମୁଣ୍ଡରେ ଚଡ଼କ ପକାଇଛି। ମୁଜାଗଡ଼, ଜଗନ୍ନାଥ ପ୍ରସାଦ ଓ ତାରସିଂ ବନାଞ୍ଚଳ ସମେତ ଗାଲେରୀ ବନାଞ୍ଚଳର ଦୋମୁହାଣୀ, ହରିଗଡ଼, ରାଇଗୋଛା, କୁରାଢ଼ିଆ, ନୂଆପଲ୍ଲୀ ଓ ଚଢ଼ିଆପଲ୍ଲୀ ଗ୍ରାମ ନିକଟରେ କିଛିଦିନ ହେଲା ହାତୀପଲଙ୍କ ଗତିବିଧି ଲକ୍ଷ୍ୟ ରଖାଯାଉଥିଲା। ସଞ୍ଜ ନଇବା କ୍ଷଣି ହାତୀପଲ ଗାଲେରୀ ନିକଟ ସୁଳାବଣୀ ଜଙ୍ଗଲରୁ ବାହାରି କ୍ଷେତରେ ପଶୁଥିଲେ। ପାଚିଲା ଧାନ ଖାଇବା ସହ ଦଳି ଚକଟି ଫସଲ ନଷ୍ଟ କରୁଥିଲେ। ବର୍ତ୍ତମାନ ଏହି ହାତୀପଲ 2 ଦିନ ହେଲା ଚନ୍ଦ୍ରଗିରି ଜଙ୍ଗଲ ଦେଇ କୁଲାଡ଼ା ସେକ୍ସନରେ ପଶି ଉପଦ୍ରବ ଚଳାଇଛନ୍ତି। ଏହି ପଲରେ 4ଟି ଦନ୍ତାହାତୀ ଏବଂ 9ଟି ମାଇହାତୀ ସମେତ ଛୁଆହାତୀ ଅଛନ୍ତି। ଶନିବାର ସକାଳେ ହାତୀପଲ ଟିଲିସିଙ୍ଗି, ଟାଙ୍ଗଣ, ବାହୁକପଲ୍ଲୀ, କାଦଲୁଣ୍ଡିରେ ଥିବା ବିଭିନ୍ନ ଚାଷ ଜମିରେ ପଶି ଧାନ ଫସଲ ଓ ପନିପରିବା ନଷ୍ଟ କରିଥିଲେ। ରବିବାର ହାତୀପଲ ଦିନ ତମାମ ଟାଙ୍ଗଣ, ରାଇପଲ୍ଲୀ ଅଞ୍ଚଳରେ ପାଚିଲା ଧାନର ବାସ୍ନାରେ ଜନବସତି ମୁହାଁ ହୋଇ କ୍ଷେତରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ତେବେ ହାତୀପଲଙ୍କ ଗତିବିଧି ଯୋଗୁଁ ମଣ୍ଡିରେ ଧାନ ବିକ୍ରି ପୂର୍ବରୁ ଏହାର ସୁରକ୍ଷା ପାଇଁ ଚାଷୀ ମୁଣ୍ଡରେ ଚିନ୍ତା ପଶିଛି। ସେପଟେ ହାତୀର ସୁରକ୍ଷା ଏବଂ ହାତୀଠାରୁ ମଣିଷର ସୁରକ୍ଷା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି।